Good morning all. ତ ଆଜି ଥିଲା ସୋମବାର, ମୁଁ ବନାଉଥିଲି ଖାଇବା। ଏଇଟା ଥିଲା କାଉଁରା ଶାଗ। ଜରୁର କମେଣ୍ଟ କରିକି ବତେଇବେ ଏଇଟା ଆପଣଙ୍କ ସେଠି କ'ଣ କୁହନ୍ତି। ତ ଏଇଠି ଆମର ଦେଖନ୍ତୁ, ପାଗ ପୁରା ଡିମ୍ ଥିଲା, କାହିଁକିନା ବର୍ଷା ହେଉଥିଲା। ବର୍ଷା ପାଗରେ ମୁଁ ଏଇଠି ଟିକେ ନେଚର୍କୁ ଦେଖିକି ଏନ୍ଜୟ କରିନେଲି, ଆଉ ଆପଣମାନେ ଭିଡ଼ିଓ ଦେଖିକି ଏନ୍ଜୟ କରିନିଅନ୍ତୁ। ତ ତାପରେ ମୁଁ ଏଇଠି ମୋ ଚୁଟି ପକାଇ ଦେଇଥିଲି, କାହିଁକିନା ମୋତେ ବନେଇବାର ଥିଲା ଖାଇବା। ତ ଆପଣମାନେ ତ ଜାଣିଥିବେ, ପୁଅ ପିଲାମାନଙ୍କ ଖାଇବାରେ ଗୋଟେ ବି ଚୁଟି ଆସିବାର ନାହିଁ। ଚୁଟି ଆସିଲେ ପୁଅ ପିଲାମାନଙ୍କର ଇଗୋ ହର୍ଟ ହେଇଯାଏ। ତ ଏଇ ଜିନିଷ କାହା କାହା ଘରେ ହେଉଛି, ଜରୁର କମେଣ୍ଟ କରିକି ବତେଇବେ। ତ ତାପରେ ମା ଏଠି କାଉଁରା ଶାଗକୁ କାଟି ଦେଇଥିଲେ। ଆମେ ଡାଲି ସିଝା ବସିଲା ଭିତରେ ଆମେ ମା ଝିଅ ଏଠି ଟିକେ ଗେଲ ଗେଲ ହେଇଯାଉଥିଲେ, ଆଉ ଆମ ଗେଲ ଗେଲ ହେବା ଚକରରେ ଡାଲି ଅଧିକାରୁ ଅଧିକା ସିଝି ସାରିଥିଲା। ତାପରେ ଏଇଠି ଆମେ କାଉଁରା ଶାଗ ପକେଇଦେଲୁ ଡାଲିରେ। କାଉଁରା ଶାଗ ଡାଲିରେ, ଡାଲି ପକେଇକି ଯେଉଁ ଖାଆନ୍ତି, କିଏ କେବେ ଟ୍ରାଏ କରିଛନ୍ତି କି? ଏଇଟା ବହୁତ ଭଲ ଲାଗେ, ବାକି ଖଟା ଖଟା ଥାଏ। ଯେଉଁ ଲୋକଙ୍କୁ ଖଟା ପସନ୍ଦ ହୁଏ, ସେମାନଙ୍କୁ ତ ମସ୍ତ ଲାଗିବ, ଆଉ ଯାହାକୁ ଖଟା ଇଚ୍ଛା ନାହିଁ, ସେ ବିଲକୁଲ ଖାଅନି। ଏଇଟା ବହୁତ ଖଟା ଥାଏ। ଏ ଶାଗରେ ଖାଲି ଖଟା, ଆଉ କିଛି ନାହିଁ। ତ ଫାଇନାଲି ଏତେ କଷ୍ଟ ପରେ ପ୍ରିପେୟାର ହେଇଯାଇଥିଲା ଖାଇବା। ଠାକୁରଙ୍କୁ ଭୋଗ ରଖିଥିଲି। ତାପରେ ମୁଁ ଏଇଠି ବାହାରେ ନେଇକି ଇନ୍ଦ୍ରାବତୀ ମାଆଙ୍କ ପାଇଁ ବୋଲି ଭୋଗ ରଖିଥିଲି। ଭୋଗ ରଖିକି ଠାକୁରଙ୍କୁ ଭଲସେ ନମସ୍କାର କରିଦେଲି, ଆଉ ସିଧା ଆସିକି ପହଞ୍ଚିଗଲି ମୋ ଖାଇବା ଥାଳି ପାଖରେ। ମା ଏଠି ମୋତେ ଖାଇବା ବାଢ଼ି ଦେଇଥିଲେ। ଯେହେତୁ ଆଜି ସୋମବାର ଥିଲା, ତ ମୁଁ ଗୋଟେ ଓଳା ଏକା ଖାଏ। ତ ସେ ଗୋଟେ ଓଳା ପୁରା ଠାକୁରଙ୍କୁ ନମସ୍କାର କରିକି ମୁଁ ମୋ ଖାଇବା ଆରମ୍ଭ କରିଦେଇଥିଲି। ତ ଏଇଠି ଆମେ ମା ଝିଅ ମିଶିକି ଖାଇବା ଖାଉଥିଲୁ। ଭଲସେ ପୁରା ଶାନ୍ତିରେ ଖାଇବା ପିଇବା ଖାଇଦେଲୁ। ଖାଇସାରିଲା ପରେ ଆମେ ମା ଝିଅ ଟିକେ ମସ୍ତି କରିଥିଲୁ, ଆଉ ଆପଣମାନେ ବି ମସ୍ତି କରିଦିଅନ୍ତୁ ଆପଣଙ୍କ ମା ସହିତ। ବାଇ।